କିଏ କହୁଛି ଦେଖି କହୁଛୁ राजा पठेद समुद्र पाखे हो छुआ पुआ गाई
চালু করো না, সেটা তো বন্ধ হচ্ছে ভিডিওটা। চালু করো না। বাবু আছে, বাবু আমার আছে। হ্যাঁ বাবু আগ্রহ আছে না মানতে କାନ୍ଦ ହାତ କରୁ କାଟିଲାଣି କାନ୍ଦ ହାତ ବେଲୁନ ବେଲୁନ ହଉଛି ରଖା ଦଉନି କିଏ ବୋଲ નાની લો આબર આબર બોટ બોટ Hey, yes.
ଅଛି ଆଗରେ ମୁଁ ଓଟ ପଛରେ ଅଛି। ପାଇଲ ଆରେ ଓଟ ପଛ ପଟକୁ ଆସୁନ ଦୁଇଟା ତ ଓଟ ଅଛି ଯୋଉ ଲୋକ ବସିଛନ୍ତି 3 ଜଣ। ଆଗକୁ ଆସୁନ ସେଇ ସିଧାରେ ମୋ ସେଇ ସିଧାରେ ପୁରା ଇଆଡ଼କୁ ଆସୁନ। ସିଆଡ଼େ କାହିଁ ଯାଉଛ ଇଆଡ଼କୁ ଆସୁନ କୋଉଠି ଘଣ୍ଟା ବାବୁ ଜାଣିପାରୁନ। ଆସ ଆଗକୁ ଆସ ସେଇ ଭିତରେ ପୁରା ଆଗକୁ ଆସ। ସେଇ ସିଧାରେ ଆସୁନ ତ ସିଆଡ଼େ କାହିଁ ଯାଉଛ ମୂର୍ଖ ଲୋକ। ଆରେ ସେଇ ଯୋଉ ସିଧାରେ ଆସୁନ ସେଇ ସିଧାରେ ଆସୁନ। ଆସ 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 ସେଇ ଭିତରେ ଆସ। ଏଇ ଯୋଉଠି ଦେଖ ମତେ ଦେଖ। ଆମେ ଯିବା ନା ପଳେଇବା ଦୋକାନ ନା। ଜୁତା ଖୋଲ ମୁଁ ନେଇ ଯାଉଛି। ସେଇଟା ଜୁତାଟା ନେଇ ସେଇଠି ଜୁତା ପାଖକୁ ଜଣେ